ସମୋସା, କଚୋଡ଼ି, ପକୋଡ଼ି ସବୁ ଭୁଲିଯିବେ ଯେବେ ସିଝା ଆଳୁରୁ ଏଇଭଳିଆ ରେସିପିଟି ଟ୍ରାଏ କରିବେ। ଆଳୁ ତ ପ୍ରାୟ ସମସ୍ତଙ୍କ ଘରେ ଥିବ ଆଉ ଏଇଭଳିଆ ବର୍ଷା ପାଗରେ ଟିକେ ଡିଫରେଣ୍ଟ ଆଉ ଚଟପଟା ରେସିପି ଖାଇବା ପାଇଁ କାହାକୁ ବା ମନ ନ ହୁଏ। ତାହେଲେ ଗୋଟେ ଥର ସିଝା ଆଳୁରୁ ଏଇଭଳିଆ ରେସିପି ଟ୍ରାଏ କରିକି ଦେଖନ୍ତୁ। ଏକୁ ବନେଇବା ପାଇଁ ଆଗ ଆମେ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଦେଇଦେଉଛି ଚାରୋଟି ସିଝା ଆଳୁ। ହାତରେ ଚକଟିକି ଦେଖାଉଛି, ଦେଖନ୍ତୁ ଆଳୁ ପୁରା ଭଲକି ସିଝି ଯାଇଛି। ଏବେ ଗୋଟେ ମ୍ୟାସର୍ ନେଇଯିବା, ଆଳୁକୁ ପୁରା ଭଲକି ମିଶାଇ ଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ପୁରା ଚକଟିକି ଏକୁ ଭଲସେ ମିଶାଇକି ନେଇପାରିବେ। ଏପଟେ ମୁଁ ଏଇଠି 5 ପିସ୍ ବ୍ରେଡ଼ର ପିସ୍ ନେଇଛି। ଯେହେତୁ ଆମେ ଏଠି ଆଳୁ ଚାରୋଟି ନେଇଛନ୍ତି, ସେଇ ପରିମାଣ ଅନୁଯାୟୀ ବ୍ରେଡ଼ର ପିସ୍କୁ ମୁଁ ଏଠି 5 ରଖିଛି। ଯଦି ଆଳୁର କ୍ୱାଣ୍ଟିଟି ଆପଣ ଅଧିକା ନେଉଛନ୍ତି, ତାହେଲେ ବ୍ରେଡ଼ର ପିସ୍ ଗୁଡ଼ିକୁ ମଧ୍ୟ ଟିକେ ବଢ଼େଇ ପାରିବେ। ଆଗ ଆମେ ବ୍ରେଡ଼ର ବ୍ରାଉନ୍ ପାର୍ଟ ଗୁଡ଼ିକୁ କାଟିକି ବାହାର କରିନେବା। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟ ଯାକକୁ କାଟି ନେଉଛି। ଚାରିପଟ ଯାକରୁ ଭଲକି କାଟି ସାରିଲା ପରେ ଏବେ ଏଇ ପିସ୍ ଗୁଡ଼ିକୁ ନେଇକି ଆମେ ମିକ୍ସ କରି ରଖିଥିବା ସେ ଆଳୁ ଉପରେ ଦେଇଦେବା। ଏକୁ ବିଲକୁଲ ଭାଙ୍ଗିବା ଦରକାର ନାହିଁ, ହାତରେ ଚକଟି ନେଲେ ଏଇଟା ଭଲସେ ଚକଟି ହେଇଯିବ। ତ ଗୋଟେ ଛୋଟ ଚାମଚ ପାଣି ମୁଁ ଏଠି ଦେଉଛି। ପାଣିର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବା। ଗୋଟିଏ ଛୋଟ ଚାମଚ ପାଣି ଦେବା ଆଉ ତାପରେ ହାତରେ ଏକୁ ଭଲକି ଆଳୁ ସହିତ ଚକଟି ନେବା। ବ୍ରେଡ଼୍ ଯେହେତୁ ବହୁତ ହି ନରମ ଥାଏ, ଗୋଟିଏ ଚାମଚ ପାଣିରେ ଏଇଟା ବଢ଼ିଆ ସେ ଆଳୁ ସହିତ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଦୁଇଟା ଯାକକୁ ବଢ଼ିଆ ଭାବରେ ଚକଟିକି ନେଇଛି। ଚକଟି ସାରିଲା ପରେ ଏଇଟା ପୁରାପୁରି ପ୍ଲେନ୍ ହେଇଯାଇଛି। ଏବେ ଆମେ ଏଥିରେ ଅଲଗା ସବୁ କିଛି ଆଡ଼୍ କରିବା। ଏଥିରେ ମୁଁ ଏଠି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଅଳ୍ପ କିଛି ଆମେ ଏଇଠି ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେବା ଦ୍ୱାରା କଲର୍ ବହୁତ ହି ବଢ଼ିଆ ଆସିବ। ଅଧା ଚାମଚରୁ ଟିକେ କମ୍ ଏଇଠି ଦେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଅଧା ଚାମଚରୁ ଟିକେ କମ୍ ଏଇଠି ଦେଇଦେବା ଜିରା ପାଉଡ଼ର ଆଉ ଅଧା ଚାମଚ ପାଖାପାଖି ଚାଟ୍ ମସଲା, ଯାହାଫଳରେ ଟେଷ୍ଟଟା ପୁରା ଚଟପଟା ଆସିବ। ବହୁତ ହି କମ୍ ମାତ୍ରାରେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ଅଳ୍ପ ଟିକେ ଦେଇଦେଉଛି ଆଉ ତାପରେ ଅଳ୍ପ କିଛି ଧନିଆ ପତ୍ର ଏଥିରେ କାଟିକି ଦେଇଦେବା। ସବୁ ଜିନିଷକୁ ଭଲକି ମିଶାଇ ସାରିଲା ପରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆମେ ଏଠି ଦେଇଦେବା, ଯାହାଫଳରେ ଏଇଟା ଭଲସେ ବାଇଣ୍ଡିଂ ହେବ ଆଉ ତାକୁ ମଧ୍ୟ ବଢ଼ିଆ ସେ ଏଥିରେ ମିଶାଇ ଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ସବୁଗୁଡ଼ିକୁ ବଢ଼ିଆ ସେ ଚକଟିକି ମିଶାଇ ସାରିଲା ପରେ ଏକୁ ଟିକେ ଲମ୍ବା କରିନେଉଛି ଆଉ ଗୋଟେ ଛୁରୀ ସାହାଯ୍ୟରେ ଏକୁ ତିନିଟା ପିସ୍ କରିକି ତିନି ଭାଗ କରିନେଉଛି। ସେ ତିନି ଭାଗରୁ ଆମେ ଏଇଠି ଗୋଟେ ଭାଗ ନେଇଯିବା ଆଉ ଦୁଇ ପଟ ଭାଗକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏଇ ଗୋଟେ ଭାଗକୁ ହାତରେ ଏମିତି ପ୍ରେସ୍ କରି କରିକି ଟିକେ ଆମେ ଲମ୍ବା କରିନେବା, ଯାହାଫଳରେ ଏକୁ କାଟିବା ପାଇଁ ଇଜି ହେବ। ଏବେ ଦେଖନ୍ତୁ, ଧୀରେ ଧୀରେ ଏଇଟା ପୁରାପୁରି ଲମ୍ବା ହେଇ ଆସିଲାଣି। ଏବେ ଆମେ ଛୁରୀ ନେଇଯିବା, ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। କାଟିଲା ବେଳକୁ ପୁରା ଛୋଟ ଛୋଟ ପିସ୍ କରିକି ହିଁ କାଟିବା, ଯାହାଫଳରେ ଏଇଟା ସିଝିବା ପାଇଁ ଇଜି ହେବ। ଏକଦମ ବଡ଼ ବା ମୋଟା କରିକି ଏକୁ କାଟିବାନି। ଗୋଟେ ଛୋଟ ସାଇଜ୍ର କଣ୍ଟା ଚାମଚ ନେଇଯାଉଛି ଆଉ ଉପରେ ତାକୁ ଟିକେ ହାଲକା ପ୍ରେସ୍ କରିନେଉଛି। ଦେଖନ୍ତୁ, ତାର ଲୁକ୍ସଟା ଟୋଟାଲି ଚେଞ୍ଜ ହେଇ ଆସିଲା ଆଉ ହାଲକା ପ୍ରେସ୍ କରିନେବା ଦ୍ୱାରା ଏଇଟା ସିଝିବା ପାଇଁ ମଧ୍ୟ ଇଜି ହେବ ଆଉ ଟିକେ ପତଲା ହେଇଯିବ। ସବୁଗୁଡ଼ିକୁ ମୁଁ ସେଇ ଟାଇପ୍ର ବନେଇକି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ ଏକୁ ବନେଇକି ନେଇପାରିବେ। ଏପଟେ ଆଗରୁ ହିଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଉଛି ଆଉ ତେଲକୁ ଗରମ ହେବା ପାଇଁ ପାଖାପାଖି 3ରୁ 4 ମିନିଟ୍ ଏଇଭଳିଆ ଭାବରେ ଛାଡ଼ିଦେବା। ତେଲ ଭଲକି ଗରମ ହେଇଗଲା ପରେ ଏଗୁଡ଼ିକ ଆଉ ବିଲକୁଲ ବି ତଳେ ଚିପକିବନି, ବହୁତ ହି ବଢ଼ିଆ ସେ ଫ୍ରାଏ ହେଇକି ଆସିବ। ଏବେ ତେଲ ଗରମ ହେଇ ଆସିଲା ପରେ ମୁଁ ଗୋଟେ ଗୋଟେ କରିକି ସବୁଗୁଡ଼ିକ ଦେଇଦେଉଛି। ଯେହେତୁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପ୍ୟାନ୍ ନେଇଛି, ଏକା ସାଙ୍ଗରେ ଏଠି 15ରୁ 20ଟି ମୁଁ ଫ୍ରାଏ କରିକି ନେଇପାରିବି। ଯଦି ଆପଣ ଛୋଟ କଡ଼େଇ ନେଉଛନ୍ତି, ସେଥିରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଫ୍ରାଏ କରିକି ନେଇପାରିବେ। ଏଗୁଡ଼ିକ ଫ୍ରାଏ ହେଇ ଆସିଲା ପରେ ଧୀରେ ଧୀରେ ହିଁ ଉପରକୁ ଉଠି ଆସିବ, ବିଲକୁଲ ବି ଗୋଟେରେ ଗୋଟେ ଚିପକିବନି। 2-3 ମିନିଟ୍ ଭିତରେ ଏହାର କଲର୍ ଦେଖନ୍ତୁ, କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। କଲର୍ଟା ପୁରାପୁରି ରେଡ଼୍ ଦେଖାଯାଉଛି, କାହିଁକିନା ଏଥିରେ ବ୍ରେଡ଼୍ ଆଡ଼୍ ହେଇଛି, ଯାହାଫଳରେ କି ଏହାର କଲର୍ ବହୁତ ହି ବଢ଼ିଆ ଆସିଥାଏ। ଦୁଇ ପଟ ସାଇଡ଼୍ରୁ ଏଇଭଳିଆ ରେଡ଼ନେସ୍ ଆସିଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିକି ନେଇଛି। ଏବେ ଦେଖନ୍ତୁ, ଦୁଇ ପଟ ଯାକରେ ଏହାର କଲର୍ ବହୁତ ହି ବଢ଼ିଆ ପଳେଇ ଆସିଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ଗୋଟେ କରିକି ସବୁଗୁଡ଼ିକୁ ଏଇ ତେଲ କଡ଼େଇରୁ ଆମେ ବାହାର କରିନେବା। ଗରମ ଗରମ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଯଦି ଆପଣ ଆଗରୁ ରେଷ୍ଟୁରାଣ୍ଟରେ ବା ଘରେ କେବେ ପଟାଟୋ ବାଇଟ୍ସ ବନେଇକି ଖାଇଛନ୍ତି, ୟାର ଟେଷ୍ଟ ପୁରାପୁରି ସେଇଭଳିଆ ଭାବରେ ଘରେ ବହୁତ ହି ଇଜି ପ୍ରୋସେସ୍ରେ ବନେଇକି ରେଡ଼ି ହେବ ମାତ୍ର 5ରୁ 6 ମିନିଟ୍ ସମୟ ଭିତରେ ଆଉ ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।